ଆଜିର କାହାଣୀ ମୂଷକରାଜର ବିବାହ। ଏକ ଗଙ୍ଗା ନଦୀର କୂଳରେ ଶାନ୍ତ ଓ ପବିତ୍ର ଆଶ୍ରମଟିଏ ଥିଲା। ସେଠାରେ ଜଣେ ଗୁରୁଙ୍କ ନେତୃତ୍ୱରେ ଅନେକ ନିୟମିତ ଓ ଧ୍ୟାନରତ ଋଷିମୁନି ନିବାସ କରୁଥିଲେ। ଦିନେ ଗୁରୁ ନଦୀରେ ସ୍ନାନ କରୁଥିବା ବେଳେ ତାଙ୍କର ଦୃଷ୍ଟି ଗୋଟିଏ ମୂଷା ଛୁଆଟି ଉପରେ ପଡ଼ିଲା, ଯାହାକୁ ଏକ ହଂସ ଆକ୍ରମଣ କରୁଥିଲା। ଗୁରୁ ଏହି ଛୁଆକୁ ଉଦ୍ଧାର କଲେ ଏବଂ କହିଲେ, ମୋର ପିଲା ନାହିଁ, ଏହାକୁ ମୁଁ ମଣିଷ ଝିଅ କରି ଲାଳନ ପାଳନ କରିବି। ଗୁରୁ ନିଜର ଶକ୍ତି ଦ୍ୱାରା ମୂଷା ଛୁଆକୁ ମଣିଷ ଝିଅରେ ପରିଣତ କଲେ, ନିଜର ସନ୍ତାନ ରୂପେ ଲାଳନ ପାଳନ କଲେ। ସମୟ ବିତିଲା, ଝିଅଟିଏ ବଡ଼ ହେଲା, ବିବାହ ଯୋଗ୍ୟ ବୟସକୁ ପହଞ୍ଚିଲେ। ଗୁରୁ ତାଙ୍କ ପାଇଁ ଶକ୍ତିଶାଳୀ ଓ ଯୋଗ୍ୟ ବର ବାଛିବାକୁ ଚେଷ୍ଟା କଲେ। ସୂର୍ଯ୍ୟ ଦେବତା, ପବନ, ପାହାଡ଼, ତାପରେ ହଂସ ସମସ୍ତଙ୍କୁ ଦେଖିଲେ, କିନ୍ତୁ ଝିଅ ସେମାନଙ୍କୁ ପସନ୍ଦ କଲା ନାହିଁ। ଶେଷରେ ଝିଅଟି ମୂଷକ ରାଜାଙ୍କୁ ମଧୁର ଓ ସମ୍ପୂର୍ଣ୍ଣ ଯୋଗ୍ୟ ବର ବୋଲି ବାଛିଲେ। ତେଣୁ ଗୁରୁ ତାଙ୍କର ସଂସ୍କାର ଓ ଜନ୍ମସିଦ୍ଧ ଗୁଣ ଚିନ୍ତା କରି ଝିଅଟିକୁ ପୁଣି ମୂଷାରେ ପରିଣତ କରିଲେ। ତାପରେ ସେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିପାରିଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଯାହାର ଜନ୍ମ ସିଦ୍ଧ ତାହାକୁ କେବେ ବଦଳାଇ ଯାଇପାରେ ନାହିଁ।